କାହାର ଲାଗି ସରକାରଙ୍କର ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ତ ନେଇ ପାଇବାର ଘର ଇ ଦୁଆ ସେ ଦୁଆର ହେଉଛନ୍ ବୃଦ୍ଧ ଦମ୍ପତି ଠକୁଛେ ପ୍ରଶାସନ ଠକୁଛନ୍ ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲ୍ସି ଗାଁର ଅଗସ୍ତି ହରିଜନ ଆର୍ ତାଙ୍କ ସ୍ତ୍ରୀ ଅଏଲି ହରିଜନ ମୁଣ୍ଡ ଗୁଞ୍ଜବାର ଲାଗି ନିଜର ଘର ଖଣ୍ଡେ ନାଇଁନ ଯେନ୍ଥିଲାଗି ଫି ଦିନ ଇ ଦୁଆର ନୁ ସେ ଦୁଆର ହେଉଛନ୍ ବାଲ୍ସି ପଞ୍ଚାୟତ ପରିସରରେ ଥିବା ଗୋଟେ ଭଙ୍ଗା ଘରେ ଏବେ ଏଇ ବୃଦ୍ଧ ଦମ୍ପତି ଆଶ୍ରୟ ନେଇଛନ୍ ସରକାରୀ ସହାୟତା କହିଲେ ମାସକେ ଅଗସ୍ତିଙ୍କୁ ମିଳୁଥିବାର 500 ଟଙ୍କା ଭତ୍ତା ଆର୍ 15 କେଜି ଚାଉଲ ସେତକି ନେଇ ତାଙ୍କର ପରିବାର ଚଲୁଛେ ମେହେନ୍ତା ରହି ରହି ଭଟାନ ରାନ୍ଧି ଖାଇ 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 ଖାଇଥିଲି ଆର୍ ପଛେ ଏଇଟା ଜୁଆର ବିହାର କଲି ଆର୍ ପଞ୍ଚାୟତ ରହିଛେ ସାନଲି ଆଣିଲା ବୋଲି ଆଣିଲା ବୋଲି କରି ମାନେ ହଟା ହେଇ କରି ବୁଢ଼ା ଖାଇ ନେତେ ନେ ଖେଦ ରଖ ମୁଇଁ ସମଝଟ ହେଲା ବୁଢ଼ାର ଜୀବନ ଏବେ ପେତେ ଅଛେ ନହେଲେ ମୁଇଁ ଆର୍ ଗୁଲଗୁଲା ହେତି ଆଜି ଦେବାର କଥା ସରକାର ଘର ଘର ଦେବାର କଥା ସରକାର ହଁ ପଞ୍ଚାୟତ ନେ ଏବେ ତ ଅଛନ୍ ସେମାନଙ୍କ ସରକାର ଘର ଦେବାର କଥା ନା ଦୁଃଖ ତ ଲାଗୁଛେ ଲେକିନ କାଁ କରବ ଆମେ କିଛି କରିପାରିଲେ ତ କର୍ମୁ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଥିବାର କଥା ସ୍ଥାନୀୟ ସରପଞ୍ଚ ଜାଣିଥିଲେ ବି ଏବେ ତକ ତାଙ୍କର ରହିବା ବ୍ୟବସ୍ଥା ନେଇ କରବାର ସିଆଡ଼େ ଘଟଣା ବାବଦରେ ମୁଇଁ ଜାଣିଛେ ସରକାରୀ ଗାଇଡ଼ଲାଇନ୍ ହିସାବେ ତାଙ୍କୁ ଘର ଯୋଗାଇ ଦିଆଯିବା ବୋଲି କହିଛନ୍ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁ ଜଲ୍ଦି ହେବ ଆଜ୍ଞା ତହସିଲଦାର ତ ବୁଝିଛି କଥା ଜଲ୍ଦି ହେବ ବୋଲି ଆମର ଆଶା ଅଛେ ଆଉ ତାଙ୍କେ ଜଲ୍ଦି କରି ଘର ଦ୍ୱାର ଟିକେ କରିକରି ଆମେ ଦେବୁ ବୋଲି ନିଷ୍ପତ୍ତି ନେଇଛୁ ନାଇଁ ବାହାରେ ବାରଣ୍ଡାରେ ରହୁଥିଲି ଯେ କାଲି ଯାଇକରି ତାଙ୍କର କ୍ୱାର୍ଟର ଗୋଟେ ସେପାରେଟ୍ ସଫା ସୁତର କରି ତାଙ୍କେ ସେ ଭିତରେ ଦିଆଯାଇଛି ଟେମ୍ପୋରାରି ପାଇଁ ସେଠି ଗୋଟେ ରୁମ୍ କରିଦେଇଛୁ ଆମେ ରହିବା ପାଇଁ କରିଦେଇଛୁ ସେମାନେ ସେଠି ରହିବେ ତାପରେ ଦେଖିବେ କେଉଁଠି ଗୋଟେ ଯିବେ ସେମାନେ ଆଉ ଏପର୍ଯ୍ୟନ୍ତ କିଛି ଆସିବ ଯଦି ଆସିବ ତାହେଲେ ମୁଁ ଦେଖିବା ପ୍ରାୟୋରିଟି ବେସିସ୍ରେ କରିବ ଇନ୍କ୍ଲୁଜନ୍ ଲିଷ୍ଟରେ ଯଦି ନାହିଁ ତାହେଲେ ଆମେ କିଛି କରିପାରିବୁ ନାହିଁ ସେଟା ସେମାନେ ଆପ୍ଲିକେସନ ଦେଲେ ଆମେ ଇନ୍କ୍ଲୁଜନ୍ ଲିଷ୍ଟରେ ଚଢ଼େଇବାକୁ କହିବୁ ତାପରେ ଅନୁମତି ମାଗିବୁ ଗଭର୍ଣ୍ଣମେଣ୍ଟକୁ ଗରିବ ଅସହାୟଙ୍କ ଲାଗି ସରକାରଙ୍କର କାହିଁ କେତେ ଯୋଜନା ହେଲେ ଇନୁ ବଞ୍ଚିତ ହେଉଛନ୍ ଅସଲି ଯୋଗ୍ୟ ହିତାଧିକାରୀ ପକ୍କା ଘର ବଦଲେ ଖାଲି ମିଛ ପ୍ରତିଶ୍ରୁତି ହିଁ ମିଳୁଛେ ଇ ଅସହାୟ ପରିବାର ରହିବା ଲାଗି ପ୍ରଶାସନ ଜଲ୍ଦି କିଛି ପଦକ୍ଷେପ ନେବାକେ ଦାବି ହେଉଛେ କଳାହାଣ୍ଡି ଜିଲ୍ଲାନୁ ଯଶବନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।